ଡବଲ ଇଞ୍ଜିନ୍ ସରକାର ଆସିବ। ଓଡ଼ିଶା କେନ୍ଦ୍ରୀୟ ବଜେଟରେ ସିଂହ ଭାଗ ପାଇବ। ଆଜି କେନ୍ଦ୍ରୀୟ ବଜେଟ ଆସିଯାଇଛି। ଓଡ଼ିଶା କ'ଣ ପାଇଲା? ଓଡ଼ିଶା 2024 ନିର୍ବାଚନରେ 21 ମଧ୍ୟରୁ 20 ଜଣ ଲୋକସଭା ସାଂସଦଙ୍କୁ ଭାରତୀୟ ଜନତା ପାର୍ଟିର ଜୟଯୁକ୍ତ କରି ଦିଲ୍ଲୀ ପଠାଇଥିଲେ। ଡବଲ ଇଞ୍ଜିନ୍ ସରକାର ଆସିବ। ଓଡ଼ିଶା କେନ୍ଦ୍ରୀୟ ବଜେଟରେ ସିଂହ ଭାଗ ପାଇବ। ଆଜି କେନ୍ଦ୍ରୀୟ ବଜେଟ ଆସିଯାଇଛି। ଓଡ଼ିଶା କ'ଣ ପାଇଲା? ଓଡ଼ିଶା କ'ଣ ପାଇଲା, ତା ଉପରକୁ ଯିବା ପୂର୍ବରୁ ଦେଖିବା ଅନ୍ୟମାନେ କ'ଣ ପାଇଲେ। ମୁମ୍ବାଇ ପାଇଲା ହାଇ ସ୍ପିଡ୍ ରେଲ୍ କରିଡୋର, ପୁନେ ପାଇଲା ହାଇ ସ୍ପିଡ୍ ରେଲ୍ କରିଡୋର, ହାଇଦ୍ରାବାଦ ବି ପାଇଲା, ବେଙ୍ଗାଲୁରୁ ବି ପାଇଲା, ଚେନ୍ନାଇ ବି ପାଇଲା, ଦିଲ୍ଲୀ ବି ପାଇଲା, ବାରାଣସୀ ବି ପାଇଲା, ସିଲିଗୁଡ଼ି ବି ପାଇଲା ହାଇ ସ୍ପିଡ୍ ରେଲ୍ କରିଡୋର। ଓଡ଼ିଶା କ'ଣ ପାଇଲା? ଶୂନ, ଜିରୋ। ଅପରପକ୍ଷରେ ମେଟ୍ରୋ ପ୍ରକଳ୍ପଟି ଯେଉଁ ଥିଲା ଭୁବନେଶ୍ୱରର, ସେଟାକୁ ମଧ୍ୟ ବନ୍ଦ କରିଦିଆହେଇଛି, ଆପଣମାନେ ଜାଣିଥିବେ। ତ 20 ଜଣ ଲୋକସଭା ସାଂସଦଙ୍କୁ ପଠେଇଲା ପରେ ଓଡ଼ିଶାବାସୀ କ'ଣ ପାଇଲେ? ଏଟା ହେଲା ପ୍ରଥମ ବିନ୍ଦୁ। ଦ୍ୱିତୀୟରେ କୁହାଗଲା କି ବାରାଣସୀରେ ଆଉ ପଟନାରେ ସିପ୍ ରିପେୟାର ଇକୋସିଷ୍ଟମ କରାଯିବ। ଯେଉଁ ଜାହାଜ ଆସୁଛି, ତାର ଯେଉଁ ରିପେୟାରିଂ ସିଷ୍ଟମ ରହିବ, ଜାହାଜର ରିପେୟାରିଂ ପାଇଁ ବାରାଣସୀ ଏବଂ ପଟନାରେ ହେବ। ଦାନକୁଣିରେ କ'ଣ ହେବ? ପଶ୍ଚିମବଙ୍ଗରେ dedicated freight corridor connecting Dankuni to east, Surat to west, dedicated freight corridor ହେବ। ସୁରଟରେ କ'ଣ ହେବ? ଏଇ ଡେଡିକେଟେଡ୍ ଫ୍ରେଟ୍ କରିଡୋର ହେବ। ଦୁର୍ଗାପୁରରେ କ'ଣ ହେବ? East Coast Industrial Corridor with node at Durgapur। ବାରାଣସୀରେ ହେବ, ପଟନାରେ ହେବ, ଦାନକୁଣିରେ ହେବ, ସୁରଟରେ ହେବ, ଦୁର୍ଗାପୁରରେ ହେବ। ଓଡ଼ିଶାରେ କ'ଣ ହେବ? ଜିରୋ, ଶୂନ। 20 ଜଣ ଲୋକସଭା ସାଂସଦଙ୍କୁ ଓଡ଼ିଶା ଜୟଯୁକ୍ତ କରି ପଠାଇଥିଲା। ଅବି ଆସିବା ମ୍ୟାନୁଫ୍ୟାକ୍ଚରିଂ ମିନେରାଲ୍ସ ଇଣ୍ଡଷ୍ଟ୍ରି ଭିତରକୁ ଯିବା ଆଗରୁ ଜାମନଗର କ'ଣ ପାଇଲା? WHO Global Traditional Medicine Centre ହେଉଛି ଜାମନଗର, ଗୁଜରାଟରେ। ଓଡ଼ିଶା କ'ଣ ପାଇଲା? କିଛି ନୁହଁ। ହେରିଟେଜ୍ ଏବଂ ଆର୍କିଓଲୋଜିରେ ଲୋଥଲ, ଧୋଲାଭିରା, ରାଖୀଗଡ଼ି, ସାରନାଥ, ଏମିତି ହେଇକିରି ପ୍ରାୟ 15ଟି ଆର୍କିଓଲୋଜିକାଲ ସାଇଟ୍କୁ ସ୍ପେସିଫିକାଲି ଡେଭଲପ୍ କରିବା ପାଇଁ ମଧ୍ୟ ପ୍ରାବଧାନ ରହିଲା। ଓଡ଼ିଶା ଅଛି ସେଥିରେ? ଓଡ଼ିଶା ନାହିଁ। 20 ଜଣ ଲୋକସଭା ସାଂସଦଙ୍କୁ ଓଡ଼ିଶା ଜିତେଇକି ପଠାଇଥିଲା। ରାଞ୍ଚିରେ କ'ଣ ହେବାକୁ ଯାଉଛି? ନ୍ୟାସନାଲ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍। ତେଜପୁରରେ କ'ଣ ହେବାକୁ ଯାଉଛି? ନ୍ୟାସନାଲ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍। ମୁମ୍ବାଇରେ କ'ଣ ହେବାକୁ ଯାଉଛି? National Institute of Creative Technologies, Mumbai. ଓଡ଼ିଶାରେ କ'ଣ ହେବାକୁ ଯାଉଛି? କିଛି ନୁହଁ। ନର୍ଥ ଇଷ୍ଟକୁ ଗୋଟେ ରିଜନରେ କରାହେଲା development of Buddhist circuit in Arunachal Pradesh, Sikkim, Assam, Manipur, Mizoram ଏବଂ ତ୍ରିପୁରା। ଓଡ଼ିଶାରେ ଆମର ରତ୍ନଗିରି ଅଛି, ଲଲିତଗିରି ଅଛି, ଉଦୟଗିରି ଅଛି। ବୁଦ୍ଧିଷ୍ଟ ସର୍କିଟ୍ ଏଇଟା ପୁରା ଦେଶରେ ନୁହଁ, ପୁରା ଦୁନିଆରେ ଫେମସ୍। ଓଡ଼ିଶାର ସ୍ଥାନ ନାହିଁ। ମୁଁ ଯଦି କହି ଚାଲିବି, ବହୁତ ସମୟ ଲାଗିବ। କିନ୍ତୁ ଯଦି ଆପଣ ଦେଖିବେ, ଏଇଟା ତ ହେଲା ଓଡ଼ିଶା କ'ଣ ପାଇଲା, ଜିରୋ। ଆପଣଙ୍କୁ କିନ୍ତୁ ଆଜି କୁହାଯିବ କି ତିନିଟି ବିଷୟ ଓଡ଼ିଶା ପାଇଛି। କ'ଣ? ପ୍ରଥମରେ ରେୟାର ଅର୍ଥ ମିନେରାଲ୍ସର ହବ୍ ହେବାକୁ ଯାଉଛି ଓଡ଼ିଶା। ଭଲ କଥା। ରେୟାର ଅର୍ଥ ହବ୍ ହେଲେ ବହୁତ ଖୁସିର କଥା। ଆମର ଚାଷୀମାନେ ସେଥିରୁ କ'ଣ ପାଇବେ? ଆମ କୃଷକ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରୁ କ'ଣ ପାଇବେ? ଆମର ଯୁବକମାନେ ସେଥିରୁ କ'ଣ ପାଇବେ? ଚାକିରି ପାଇବେ? ରେୟାର ଅର୍ଥ ମିନେରାଲ ପ୍ରୋସେସିଂରେ ଚାକିରି ଦେବେ? ଆଉ ଗୋଟେ ବିଷୟ କୁହାଗଲା କି ଆଜ୍ଞା, ଇନଲ୍ୟାଣ୍ଡ ୱାଟରୱେଜ୍ ହେବ। ଅନୁଗୁଳ ଏବଂ ତାଲଚେରଠୁ ନେଇକିରି କଳିଙ୍ଗନଗର କନେକ୍ଟ କରିକିରି ଧାମରା ଏବଂ ପାରାଦୀପ ପର୍ଯ୍ୟନ୍ତ ଖଣିଜ ଜିନିଷ ଯିବ। ଆଜ୍ଞା, ଆମର ଖଣିଜ ଜିନିଷ ନେବା ପାଇଁ ଆପଣ ରାସ୍ତା ବାହାର କରୁଛନ୍ତି, ଓଡ଼ିଶାକୁ ଦେଉଛନ୍ତି କ'ଣ? କିନ୍ତୁ ଶେଷରେ କୁହାଯିବ, ଦେଖିଲେ, ଇଣ୍ଡଷ୍ଟ୍ରିଆଲ କରିଡୋର ହେଉଛି। ଯେହେତୁ ଆମର ଖଣି ଖଦାନ ସବୁ ପାରାଦୀପ ବାଟରେ ପଳଉଛି, ତାର ରାସ୍ତା ଏଇଟା ବନା ହେଉଛି। ଓଡ଼ିଶା କ'ଣ ପାଇବ? କିଛି ନୁହଁ। ଏହା ହିଁ ଭବିଷ୍ୟତ ଓଡ଼ିଶାର। 20 ଜଣ ଲୋକସଭା ସାଂସଦଙ୍କୁ। ଓଡ଼ିଶା ଜୟଯୁକ୍ତ କରି ପଠାଇଥିଲା। ବଜେଟ୍ ଆସିଛି, ସମସ୍ତେ କିଛି ନା କିଛି ପାଇଛନ୍ତି। ଓଡ଼ିଶା କ'ଣ ପାଇଛି? ଶୂନ।